ଯେତେବେଳେ ଅନ୍ୟ ଗଣମାଧ୍ୟମ ଖବରକୁ କଭର ଦେଉଥିଲେ ସେତେବେଳେ ଆଫତାବ ନ୍ୟୁଜ୍ ଆରମ୍ଭ କରିଥିଲା ନାବାଳିକାଙ୍କୁ ନ୍ୟାୟ ଦେବାକୁ ମହାଲଢ଼େଇ। ସଙ୍ଗୀନ ଦସ୍ତାବିଜକୁ ବାରମ୍ବାର ଦେଖାଇ ଆମେ ଉଠାଇଥିଲୁ ଦୁଷ୍କର୍ମ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ ଦାବି ପ୍ରସଙ୍ଗ। ଆଇନର ରକ୍ଷକ ସାଜି 13 ବର୍ଷର କୁନି ଝିଅର ଶରୀରକୁ ଖିନଭିନ କରି ଝୁଣି ପକାଇଥିବା 6 ଜଣ ଅଭିଯୁକ୍ତଙ୍କ ହାତରେ ହାତକଡ଼ି ପକାଇବାକୁ। ଏହାପରେ ସବୁ ମହଲରେ ଉଠିଥିଲା ଦାବି। ଓଡ଼ିଶା ମହିଳା ବିକାଶ ମଞ୍ଚ ବି ଆଫତାବ ନ୍ୟୁଜ୍ର ଲଢ଼େଇରେ ନିଜକୁ ସାମିଲ କଲେ। ସାମ୍ବାଦିକ ସମ୍ମିଳନୀରେ ନାବାଳିକା ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲା ମଞ୍ଚ। ନିଲମ୍ବିତ ଆଇଆଇସି ଆନନ୍ଦ ମାଝୀଙ୍କୁ ଚାକିରିରୁ ବହିଷ୍କାର ଦାବିରେ ମଞ୍ଚର ସଦସ୍ୟା ମାଝୀଙ୍କ କୁଶପୁତଳିକା ଦାହ କରିବା ସହ ଶିଶୁ ଅଧିକାର ସୁରକ୍ଷା କମିଶନରଙ୍କୁ ଭେଟି ଦାବି ଜଣାଇଥିଲା ମଞ୍ଚ। ଯାହା ପ୍ରଭାବରେ ପୋଲିସ ଡିଜି ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ବେଳେ ଆଜି ନିଲମ୍ବିତ ଆଇଆଇସି ଆନନ୍ଦ ମାଝୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବହିଷ୍କାର ଇନ୍ସପେକ୍ଟର ଆନନ୍ଦ ମାଝୀଙ୍କୁ କିଏ ଦେଉଛି ସୁରକ୍ଷା? ଆଇନର ଲମ୍ବା ହାତ ବାବୁଙ୍କ ପାଖରେ ପହଞ୍ଚିବ କେବେ? କେବେ ବନ୍ଧା ହେବେ କୁନି ଝିଅର ଜୀବନକୁ ତିଳ ତିଳ କରି ଜାଳି ଛାରଖାର କରିଥିବା 6 ଜଣ ମଣିଷ? ନା ଏତିକିରେ ଅଟକି ଯିବ ତଦନ୍ତ?